ସବୁ କଣ ଖାଉଥିଲ? ଆମେ ତ ଏଇନା ପିଜ୍ଜା ବର୍ଗର ଚାଉମିନ ଏବେ ଖାଉଛୁ ସିନା ରୁଟି ସକାଳୁ ଖାଉଛୁ ଚା ଚାଉଳ ଭଜା ଭଜା ହବ ଚକିରେ ଫେସା ଯିବ ଫେସା ହେଇକିନି ସେ ସେଇଠୁ ଚା ଧୀରେ ପଡ଼ିକି ଖିଆଯିବ ସକାଳୁ। ହଁ ଏବେ ଚାଉଳ ଭଜା ହେଇକି ଚା ଭଜା ହବ ଘୋଡ଼ା ହବ ଟିକେ ସେକିନି ହବ ତାପରେ ସେଠି ଭେଜିଯିବ ଭାତ ଖାଏ ରାତି ରୁଟି ଗୋଟେ ବେଳା ରୋଷେଇ କରୁଥିଲେ ଚୁଲିରେ ହୁଏ ଯେତେବେଳେ ଭାତ ପଖାଳ ହୁଏ ଭାତ ନା ଯାଉ କର ତରକାରୀ ମାଛ ମାଛ ହେଲା ଶୁଖୁଆ ହେଲା ପଖାଳ ପଖାଳ ବେଶୀ ଖାଅ? ହଁ ପଖାଳ ସେତେବେଳେ ଆମ କୁମାର ସାହିରେ ହାଣ୍ଡି ବାଡ଼ା ବାଡ଼ି ବେଶୀ ହେଉଥିଲା। କିଏ ସବୁ ହାଣ୍ଡି ବାଡ଼ଉଥିଲେ? ଫକୀରା ଅମି ଜେଜ ଆଉ ବାପା ବାଡ଼େ ମଦନା ମୋହନା ଏସବୁ ବାଡ଼ନ୍ତି। ଯେତେବେଳେ ଚକ କେତେ ଥିଲା କୁମାର ସାହିରେ? ସମିତି କଥା ଏଇନା ଆଉ ଚକ ନାହିଁ। ଚକ କମିଗଲା ସେ ଯୁଗ ଥିଲା ଯେତେବେଳେ ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଚକ ଥିଲା। ଏଇନା ଆଉ କୁମାର ସାହିରେ କେହି ହାଣ୍ଡି ଗଢ଼ୁନାହାନ୍ତି। ଏଇନା ଷ୍ଟିଲ ବାସନ କୁସନ ଆସିଲା। ତମର ଚକ ଦୁଇ ମୋହନା ତିନି ହରିଆର ତମର ଗୋଟା ଆଉ ମୋହନା ଗୋଟା ସନ୍ଧ୍ୟା ଗୋଟା ତିନି ହରିଆର ଚାରି ଆମର 5 ପଚାର 6 ପକିଆର 7 ଅମିର 8 ଅଜନା 9 ମଦନା 10ଟା ଚକ ଥିଲା। 10 ଘର କୁମାର ଯେତେବେଳେ ହାଣ୍ଡି ଗଢ଼ୁଥିଲେ ସେ ଟାଇମରେ ଯେଉଁ ଠେକି କେତେ ଟଙ୍କା ବିକ୍ରି ହେଉଥିଲା? ଠେକି ଗୋଟା ନିହାତି 10 ଟଙ୍କା 5 ଟଙ୍କା ଏମିତି ହୁଏ। ହଁ ଏଇନା 30 ଟଙ୍କା ହେଇଗଲାଣି। 30 ଏଇନା ଠେକି ଗୁଡ଼ା 30 ଟଙ୍କା ହେଇଗଲାଣି। ମାଛ 100 ସେତେବେଳେ ସବୁ ମାଠିଆରେ ପାଣି ପୁରେଇ 50 ହଁ ଠେକି ବସନ୍ତ ହେଉଛି 40 ବନ ମହିଳା 50 ହାଣ୍ଡି ଗୋଟା 200। ସେତେବେଳେ ଯେଉଁ ଚାଳ ଘର ଥିଲା ସବୁ ସେତେବେଳେ ଚାଳ ଘର ଥିଲା ଆମ ସାହିରେ ସବୁ ଛା ହେଉଥିଲା। ଏଇନା ସବୁ କୋଠା ହେଇଗଲାଣି। ଏଇ ଗୋଟିଏ କେବଳ ଚାଳ ଘରଟା ଏଇଠି ବଞ୍ଚିଛି। ଚାଳ ଘରଟା ଏଇଠି ଗୋଟିଏ ଅଛି। ହଁ ଆମେ ଯେଉଁ ଏଇ ବଇଛୁ ଠାକୁର ପିଣ୍ଡରେ ବଇଛୁ ଏଇଟା ଆଗରୁ କଣ ଥିଲା? ଏଇଟା ଆଗରୁ କଣ ଥିଲା? 1999 ମସିହା ପୂର୍ବରୁ କଣ ଥିଲା? ଚାଳ ଘର ଥିଲା। ତାପରେ ବାତ୍ୟା ଆମେ ଏଇ ଯେଉଁ ଜାଗାରେ ବସିଛୁ ଏଇଟା ହେଉଛି ଆମର ଠାକୁର ପିଣ୍ଡା। ଇଏ 1999 ମସିହା ବେଳକୁ ଚାଳ ଘର ଥିଲା। ବାଚ୍ୟା ତ କହିବା କଥା ଆଇଲେ ଇଏ ତାଳ ଆଇଲେ ଟାଇଲ ଆଇଲେ ଛାଇଲେ ହାତ ପକେଇକିନି ତାକୁ ସେଇଠୁ ହାତ ପକେଇକି ରଖିଲେ ଘର 5ଟା କଲେ। ଜାଗା ଧାନ ଗୁରା କେମିତି କଟା ହେଉଥିଲା କହିଲୁ? ହାତରେ କାଟୁଥିଲ ନା? ହାତରେ ମେସିନ୍ ବସିଲାଣି। ଆଗେ କୁଡ଼ିଆ ଜଗୁଥିଲେ। ଆଗେ ବିଲରେ ସବୁ ଧାନ ଚୋରି ହୁଏ। ଗାଁ ଭିତିଆ ସବୁ ଚୋରି କରନ୍ତି। ଚୋରି କରିକିରି ଧାନ କାଟିକି ବିକିକି ନେଇ ଖାଆନ୍ତି। ଖାଇକି ସବୁ ରଜା ହୁଅନ୍ତି ଆଉ ଡକାଡକି ହୁଅନ୍ତି।